ଆମିଷ ନାଁରେ ବିଜେଡି ସରକାରଙ୍କ ମିଛ ପ୍ରଚାରର ହେବ ତଦନ୍ତ। ବାହାର ରାଜ୍ୟରୁ ମିଲେଟ୍ ଆଣି ବାହାବାହ ନେଇଥିଲେ ପଚିଶ ବର୍ଷର ସରକାର। ଆନ୍ଧ୍ର କର୍ଣ୍ଣାଟକ ତେଲେଙ୍ଗାନାରୁ ଟ୍ରକ୍ ଟ୍ରକ୍ ମିଲେଟ୍ ଆସିବାର ହୋଇଥିଲା ଅଭିଯୋଗ। ଅର୍ଗସ୍ କ୍ୟାମେରାରେ ଧରା ପଡ଼ିଥିଲା ବିଜେଡି ସରକାରର କଳା କାରନାମା। କର୍ଣ୍ଣାଟକକୁ ଆସିଥିବା ଟ୍ରକ୍ର ଚିତ୍ର କଏଦ ହୋଇଥିଲା ଅର୍ଗସ୍ କ୍ୟାମେରାରେ। ଏବେ ଯୋଗାଣ ମନ୍ତ୍ରୀ କହିଛନ୍ତି ହେବ ତଦନ୍ତ। ଏହା ଉପରେ ନିଶ୍ଚିତ ଭାବରେ ଆମେ ଗୋଟେ କମିଟି କରିବୁ, ତାକୁ ମାନେ ଅନୁଧ୍ୟାନ କରିବୁ। କିଏ ଅମଳ କରୁଥିଲେ, କିଏ ପଇସା ନେଉଥିଲେ, ପି ଫର୍ ଟ୍ରାନ୍ସପରେନ୍ସି ବଦଳରେ ପି ଫର୍ ଟିମ୍ୱାର୍କରେ ଆଦିବାସୀଙ୍କୁ କରାଯାଉଥିଲା କି ଲୁଟ୍। ମିଲେଟ୍ ମିଶନ ନାଁରେ ବିଜେଡି ସରକାରଙ୍କ ମିଛ ପ୍ରଚାରର ପର୍ଦ୍ଦାଫାସ କରିଥିଲା ଅର୍ଗସ୍। ରାୟଗଡ଼ା ଚନ୍ଦ୍ରପୁର ବ୍ଲକ ତାଙ୍ଗ ସରଡ଼ାର ଆର୍ଏମ୍ସି ଗୋଦାମ ଆଗର ଚିତ୍ର, ଟ୍ରକ୍ ନମ୍ବର KA34C4995। କର୍ଣ୍ଣାଟକରୁ ଆସିଥିଲା ଗାଡ଼ି, ଡ୍ରାଇଭର ପାଖରେ ଥିବା ବିଲ୍ରୁ ସ୍ପଷ୍ଟ ହୋଇଥିଲା 12,26,000 ଟଙ୍କା ମୂଲ୍ୟର ମାଣ୍ଡିଆ ଅଣାଯାଇଥିଲା। ଖୋଦ୍ ଡ୍ରାଇଭର ବି ଏକଥା ସ୍ୱୀକାର କରିଥିଲା। କେବଳ କର୍ଣ୍ଣାଟକ ନୁହେଁ, ଆନ୍ଧ୍ର ତେଲେଙ୍ଗାନାରୁ ବି ଆସୁଛି ମାଣ୍ଡିଆ ବୋଝେଇ ଟ୍ରକ୍। ଓଡ଼ିଶା ଗୋଦାମରେ ରହୁଛି, ପରେ ଓଡ଼ିଶା ଚାଷୀଙ୍କ ନାଁରେ ବଜାରକୁ ଯାଉଛି। ଏହି ଘଟଣାକୁ ଏବେ ଗୁରୁତର ସହ ନେଇଛନ୍ତି ନୂଆ ସରକାର। କମିଟି ଗଠନ କରି ତଦନ୍ତ କରିବେ ବୋଲି କହିଛନ୍ତି ନୂଆ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଏହା ଉପରେ ନିଶ୍ଚିତ ଭାବରେ ଆମେ ଗୋଟେ କମିଟି କରିବୁ, ତାକୁ ମାନେ ଅନୁଧ୍ୟାନ କରିବୁ। ଅନୁଧ୍ୟାନ କରିକି ପ୍ରକୃତରେ ଏଥିରେ କିଏ ଅଛି, କାହିଁକି ଏଟା କରୁଛନ୍ତି ଆମେ ଦେଖିବୁ, ତାପରେ ଆକ୍ସନ ଦିଆଯିବ। କେବଳ ରାୟଗଡ଼ା ନୁହେଁ, ନବରଙ୍ଗପୁରରେ ବି ମାଣ୍ଡିଆ ଚାଷୀଙ୍କୁ ଧୋକାର ପ୍ରମାଣ ପାଇଥିଲା ଅର୍ଗସ୍ ନ୍ୟୁଜ୍। ଏଠି ବି ବାହାର ରାଜ୍ୟରୁ ମାଣ୍ଡିଆ ଆଣି ସ୍ଥାନୀୟ ଚାଷୀ ଉତ୍ପାଦନ କରିଥିବା ଦର୍ଶାଇ ସେମାନଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡପ କରାଯାଇଛି। ତଦନ୍ତରେ ମନ୍ତ୍ରୀଙ୍କ ବୟାନ ପରେ ଚାଷୀ ଏବଂ ଚାଷୀ ନେତା ଖୋଲିଛନ୍ତି ପୂର୍ବ ସରକାରର ମିଛ ମିଲେଟ୍ ନୀତି। ରାୟଗଡ଼ା ଜିଲ୍ଲାଟା ସାର ବୁଝିପାରିବେ, ଦେଖିପାରିବେ, କୌଣସି ଗୋଡ଼ିଆରେ କିମ୍ବା କୌଣସି ଡଙ୍ଗର ଉପରେ ଜନା ଟିକେ କିମ୍ବା ମାଣ୍ଡିଆ ଖସଡ଼ା ଦୁଶୁନାହିଁ। ଆଉ ସଂଘ ପରିବାର ସବୁଯାକ ବାହାରୁ ଆଣୁଛୁ, ଆମେ ଏସବୁ ଯାକ ଆଣୁଛୁ, ଇଏ କିଣୁଛୁ, ଆଉ ଆମେ ଯୋଗାଉଛୁ ବୋଲିକି ଖାଲି ଦୁର୍ନୀତି ତ ଚାଲିଛି, ମୂଳରୁ ଚୋଳ ପର୍ଯ୍ୟନ୍ତ ସବୁ ଯାକ ଚାଲିଛି, ଆଉ କ'ଣ କହିହେବ। ଏ ସରକାର ସବୁ ଗରିବ ଲୋକଙ୍କର ସରକାର ଆସ, ସେ ଯେଉଁ ସରକାର ଥିଲା ସାର୍ ଧନୀ ଲୋକଙ୍କର ସରକାର, ସେ କ'ଣ କରୁଥିଲା, ମାଣ୍ଡିଆ ଆଣୁଥିଲା କିଣିକିରି ସାରୁ, ଇଏ ଆଦିବାସୀମାନେ ମାଣ୍ଡିଆ ସବୁଯାକ ନାଁରେ ବିକ୍ରି ହେଉଥିଲା, ଏମାନେ ଚାଷ କରୁଛନ୍ତି ବୋଲିକି ସେ ମାଣ୍ଡିଆ ଦେଖିକିରି ବିକ୍ରି କରୁଥିଲେ। କିନ୍ତୁ ବର୍ତ୍ତମାନ ଆଉ ସେ ହଟ ଚଟ ଚଳିବ ନାହିଁ, ଆଉ ସେ ରାଜନୀତି ଚାଲିବ ନାହିଁ। ଏବେ ଯାହା ହେବ ଖୋଲାଖୋଲି ହେବ, ଯେହେତୁ ଆସୁଛନ୍ତି ମୋହନ ମାଝି ଆଦିବାସୀ ସରକାର। ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକରେ ମାଣ୍ଡିଆ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଚାଷୀଙ୍କୁ NGO ମାଧ୍ୟମରେ 5 ବର୍ଷ ଯାଏଁ ଆର୍ଥିକ ସହାୟତା ଦେବାର ବ୍ୟବସ୍ଥା ଅଛି। ପ୍ରଥମ ବର୍ଷ ହେକ୍ଟର ପିଛା 10,000, ଦ୍ୱିତୀୟ ବର୍ଷ 7,500, ତୃତୀୟ ବର୍ଷ 5,000, ଚତୁର୍ଥ ଏବଂ ପଞ୍ଚମ ବର୍ଷରେ 2,000 ଟଙ୍କା ଲେଖାଏଁ ଚାଷୀଙ୍କୁ ଦିଆଯାଉଥିବା ପ୍ରଚାର କରାଯାଉଛି। କିନ୍ତୁ ସତ କଥା ହେଲା ନା ଚାଷ ପାଇଁ ମିଳୁଛି ପ୍ରୋତ୍ସାହନ ରାଶି, ନା ଚାଷୀଙ୍କଠୁ କିଣାଯାଉଛି ମାଣ୍ଡିଆ। ବାହାର ରାଜ୍ୟରୁ ନିୟମିତ ଆମଦାନୀ କରିବା ପରେ ଶହ ଶହ କ୍ୱିଣ୍ଟାଲ ମାଣ୍ଡିଆ ଗଚ୍ଛିତ ରଖାଯାଇ ଓଡ଼ିଶା ବ୍ରାଣ୍ଡରେ ପ୍ୟାକେଜିଂ କରାଯାଉଛି, ଆଉ ସ୍ଥାନୀୟ ଆଦିବାସୀ ଏହି ମାଣ୍ଡିଆ ଚାଷ କରିଥିବା ଦର୍ଶାଇ ସେମାନଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡପ କରାଯାଉଛି। ଆଦିବାସୀଙ୍କୁ ମାଣ୍ଡିଆ ଚାଷ ନାଁରେ ପ୍ରୋତ୍ସାହନ ଦେବା ପାଇଁ କାମ କରୁଥିବା କେତେକ NGO ଏବଂ ସ୍ଥାନୀୟ କୃଷି ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ମିଲେଟ୍ କେଳେଙ୍କାରୀ। ଏବେ ତଦନ୍ତ ହେଲେ ଖୋଲିବ ଏମାନଙ୍କ ମୁଖ। ନବରଙ୍ଗପୁରରୁ ସୁମିତ ଘଣ୍ଟ, ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟଙ୍କ ସହ ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ BPT ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।